ଆଉଛି ହେଲେ ମାଟିଟା ଲୋକ ଆଉଛି ମୁଁ ତାକୁ ଢୋକିଲି କଣ ଢୋକି ଦଉଛ ନାଇଁ ଭାଇ ଢୋକିଲେ ନା ଆଦୌ ଦେହ ଭଲ ରହିବନି ନା ମତେ ଭାରି ଡର ମାଡ଼ିଥିଲା ଭାଉଜକୁ ପୁଣି ଡର ଭାଇ ଭାଇ ନା ମତେ ଲାଜ ଲାଗେ ଆରେ କହିଲେ ଭାଉଜ ଆଗରେ ଲାଜ କହିବି କାଲି କହିବନି କାହାରିକୁ କହିବନି ମତ ଗୋଟେ What promise? I love you ଖରାପ ଲାଗିଥିବ ତମେ କାହାରିକି କହିବନି ଆଉ ଯଦି କଥା ତମକୁ ଭଲ ଲାଗିଥିବ ଟିକେ କହିନା I love you, Balmi.